ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ୍ ବର୍ଷା ସାହବ ଲାଇଫ୍ ଷ୍ଟାଇଲ୍। ତ ବର୍ତ୍ତମାନ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚି ଯାଇଛି ଆଉ ନନାକୁ ବର୍ଷା ଦି କହିଲେନି ସକାଳୁ ବ୍ଲଗ୍ କରିବା ପାଇଁ, ଯେ ସେ ଟୋଟାଲ୍ କରୁନାହାନ୍ତି। କୂଅରେ ମାନେ କୂଅରେ କ'ଣ ଟିକେ ପଡ଼ିଯାଇଛି, ମାନେ ବାଲ୍ଟି ଫାଲ୍ଟି କିଛି ପଡ଼ିଯାଇଛି, ସେଇଟା ପାଇଁ ନା ଲାଗିଯାଇଛି ଆଉ। ତ ଆମର ଏଇଠି ଅଛି ଆମର କିଗି ସାହୁ ବାବୁ। ତ ଚାଲନ୍ତୁ ଯିବା ଦେଖିବା ସେମାନେ କ'ଣ କରୁଛି। ଏମାନଙ୍କୁ ଦେଖନ୍ତୁ ପଙ୍ଗୁ ହେଲା ଯେଉଁମାନେ ହେଉଛନ୍ତି ଜଙ୍ଗଲ ଭିତରେ। ମୁଁ ଗୋଟେ ଗମନ କରୁଛି ଏମାନଙ୍କୁ ପଙ୍ଗୁ ହେଇନା ଏଇଟା କ'ଣ କରୁଛନ୍ତି କେ ଜାଣି। ତ ବର୍ତ୍ତମାନ ନାନା ଏଇଟା ଭାଇନା ଖୋଜୁଛନ୍ତି, କ'ଣ ଖୋଜ ଇଏ ହେଟା ଇଏ ହେଟା କ'ଣଟା କହିଲ, ହେଟା କ'ଣଟା କହିଲ, ସ୍ଲାପ୍ଟା ଛିଡ଼ି ଯିବ ଯେତେବେଳେ ଏକାଥରେ ତମେ ବୁଡ଼ିକିନା ପଡ଼ିବ। ଏ ଭିତରେ ଆକ୍ଚୁଆଲି ବାଲ୍ଟିରେ ପଡ଼ିଯାଇଛି ଯେ ଏମାନେ ଖୋଜୁଛିରେ ପୁଅରେ ବିଲେଇରେ ନଗେଇକି ନେଇଗଲା। ହଉ ବର୍ତ୍ତମାନେ ପାଣି ପୁରା ଫୁଲ କରୁ ନା ନା। ତମ ପାଇଁ ଚ୍ୟାଲେଞ୍ଜ ରହିଲା, ଯଦି ବୁଡ଼ିକି ଆଣି ପକେଇବ 1000 ରୁପିଜ ଦରକାର ନାଇଁ ଭାଇ। ଏଇଟା 30 ଫୁଟ ଗଭୀର ଅଛି, 30 ଫୁଟରେ ତମର 400 ହେବେ ନାଇଁ। ଗାଈ ଯେ ମାନେ ବୋଇ ନାଇଁ ଖୋଜୁଥାନ୍ତୁ ଏମାନେ ତ ପାଇବେନି ଘରକୁ ଚାଲ। ଭଗବାନ ତମେ କିଆଁ ତା ସନା କହୁଥିଲ କହିଲ, ପାଣି ଶୁଖିଲେ ବାହାରକେ ଯାଇ ତ ପାଣି ଏନେ ପୁରା ଫୁଲ ଅଛି ଯେ ଆକ୍ଚୁଆଲି ହେଇଯିବ ବାହାରିବନି ବୋଲି ଶୁଖିଲା ବାଲ୍ଟି ଥିବ। ହଁ ଥିବନି କିଆଡ଼େ ପଳେଇବ ହଉ ଥ୍ୟାଙ୍କ ୟୁ ରଖିଥିବ ହେଲା। ମୁଁ ଚାଲିଲି ଘରେ ଆଡ଼େ ଘରକୁ ଚାଲ ଘରକୁ ଜଙ୍ଗଲ ଗାଈ ଜଙ୍ଗଲ। ଦେଖନ୍ତୁ ଅନ୍ଧାର 5 ଦିନ ହେଲାନି ନାଇଁ କିଓ, ତମ ଗାଁରେ କେତେ ଦିନ ହେଲା ନାଇଁ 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 ଅଣ୍ଡା ତରକାରୀ କରିଛନ୍ତି ଅଣ୍ଡା ଆମ୍ବଲେଟ୍ ଏଇ ରଖିଦା ତାହେଲେ ଚାରିଦିନ ହେଲାନି ଖବର ଲାଇନ ନାହିଁ ଏଇଠି ତାଙ୍କ ଲାଇଟ ଟ୍ରାନ୍ସଫର ହଉ। ବର୍ତ୍ତମାନ ଏଇଠି ବର୍ଷା ଦିଅ ଅଣ୍ଡା କରୁଛନ୍ତି ଏ ଲଞ୍ଚ କରାହବ ଆମେ ଟିକେ ଯିବୁ ଯାଉଛୁ ଗାଁ ଆଡେ ବୁଲାଇବୁ। ଆମ୍ଭେମାନେ ଆସିଥିଲୁ ବର୍ତ୍ତମାନ ଲାଇନ ଦେଖିବା ପାଇଁ କୋଉ ଜାଗା ଦେଲାନି ନା ନାହିଁ କହିଲେ ତ ଠିକ ମାନେ ଦେଇନାହାନ୍ତି ଠିକ କରିଛନ୍ତି ଚାର୍ଜ କରିବେ ଆଉ ଚାର୍ଜ କରିକି ଆଡୁ ତମେ ଛାଡ଼ିବେ ଆଉ ଦେଖାଯାଉ ଲାଇନ ମାନେ ଆମ ଗାଁରେ ଅଧା ଲୋକଙ୍କ ଘରେ 4 ଦିନ ହେଲାନି ଆଜିକି ଲାଇନ ଏଇ ଟ୍ରାନ୍ସଫର୍ମର କ'ଣ ପୋଡ଼ି ଯାଇଥିଲା ଆମର ଯାଉଛି ଆଜି ହେଇଦିଆ ପାଇଁ ନା ଘର ଠିକ କରୁଛନ୍ତି ବୋଲି 11 କେ ବି କାଟି ଦେଉଛନ୍ତି ନା ଇନଭର୍ଟର ତାଙ୍କର ଆଣୁଛନ୍ତି ଆମ ଘରେ ଚାର୍ଜ ବସାଉଛନ୍ତି ଏଠୁ ଫୋନ ନେଉଛନ୍ତି। କଷ୍ଟ ଦୁଃଖ କଷ୍ଟରେ ଜୀବନ ଭିତରେ ଚିହ୍ନ ଯାହାଜ ଲାଇନ ନାହିଁ ବୋଲି ଚାଲନ୍ତୁ ବର୍ତ୍ତମାନ ଆମେ ଛତୁ ଖୋଜି ଯାଉଛୁ ଛତୁ ନନା ଟିକେ ଟିକେ କିଛି କାମ ନାହିଁ ତ ଲାଇନ ନାହିଁ ବୋଲି ଭାଜିକି ଛତୁ ଛତୁ ଏଇ ରାକେରେ ଛତୁ ହଉଛି ଗୋଟିଏ
ভিতরে খুঁজে দিটা দেখি দিটা ছোট ছোট তো জঙ্গলে বুলুছু, তো বাপা মা কোয়াড়ে বলে চলো চলো যাব। থরকে দাও গুটে দাও গুটে থর সিয়ে খাইবে বলি সিয়ে খাইবে বলি সিয়ে খাইবে বলি রাতে ফুটি যাই ওটি হও লাই নাই লা নাই বর্তমান সন্ধ্যা হয়েগলা তো বর্ষা দিকে আমি বাহারু আমি জিম ছাড়া আউ কিছি সৌদা বি আনিয়া পাই তো ননা এডে রেডি এডে গুটে সন্ডটা এডে গুটে বাছুরিটা এ গাড়ি রাগু বাছুরটা টি স্পিড তো বড় চিয়া হলে বি কোন হলা না এ সন্ড ও চলো চলন্ত কিছু প্রকার জিনিস আসি বাহুবলি দেখো এটি চাহে কুহিনী তো আনে বর্তমানে ঘরে আসি পৌঁছি গলু সদা ফদা সব কিছু সারি গলা তো এইটা এটা বসতিকো তারপরে বর্ষা দিয়ে জিম রহবে আও কোন পদে কুহ পদে কোন কহিবি আও মানে একচুয়ালি হ জিনিস যে কিনি গলু বি বহু জায়গায় আজ আজ কেন পেন দোকান রে তো বন্ধ আছে কে জানে
ଅନୁଗୁଳ କଣ ଭାଇ ବନ୍ଦ ରହୁଛି ଏଥର ଦୋକାନ ସବୁ ଲେଡ଼ିଜ୍ କର୍ଣ୍ଣରରୁ ବି କିଛି ଜିନିଷ ଆଣିବାର ଥିଲା ଆଉ ତା ପାଇଁ ପନିର ବି ଆଣିବାର ଥିଲା ପନିର ଦୋକାନ ବି ବନ୍ଦ ଅଛି ପୁଣି ମାର୍କେଟ ଆଡ଼େ ଗଲେ ଯାଇନା ଚଲ ଦେଖ ମୁଇଁ ଘରକୁ ଟୋଟାଲ ଆଇନି ଆଇନା ଖାଇଲା ନାଇଁ ଟିକେ କାମ ଅଛି ତ ସହ ପରେ କଥା ହଉଛି ତ ଗାଇଛି ବର୍ତ୍ତମାନ ସନ୍ଧ୍ୟା ହେଇଗଲା ତ ବର୍ତ୍ତମାନ ବର୍ଷା ଯିବି ବର୍ଷା ଦି ସରି ଆଉ ଥରେ ଗାଇଛି ହ୍ୟାଲୋ ଗାଇଛି ଆଉ ଥରେ ଗାଇଛି।